ଆରେ ସୁଦାମ, ତୁ 3 ବର୍ଷ ହେଲା ଆମ ଜମି ଚାଷ କଲୁଣି। ଏଇ ବର୍ଷ ଏମିତି ଧାନ ନଷ୍ଟ ହେଲା, ଏମିତି କୋଉ ବର୍ଷ ନଷ୍ଟ ହେଇନଥିଲା ରେ। ହଁ ମା, ଏ ବର୍ଷ ଯେମିତି ଏତେ ଧାନ ନଷ୍ଟ ହେଲା, ଏମିତି କୋଉ ବର୍ଷ ହେଲେ ଏତେ ଧାନ ନଷ୍ଟ ହେଇନଥିଲା। ଟାଇମରେ ହବା କଥା ହେଇ ଟାଇମରେ ବର୍ଷା ହେଲାନି। ଠିକ ଅମଳ ଟାଇମ କି ବର୍ଷାଟା ହେଇଗଲା। ହଁ ମା, ଏ ବର୍ଷ ବହୁତ ହାଡ଼ ଭଙ୍ଗା ପରିଶ୍ରମ କରିଥିଲି। ବହୁତ ସାର ପିଡ଼ିଆ ଖତ ପକେଇଥିଲି। ଅମଳ ଟାଇମକୁ କୁଆଡ଼େ ଥିଲା ଅଦିନିଆ ବର୍ଷା ଆସିଲା, ଏକପଟିକିଆ ଲାଗି ରହିଲା। କଟା ହେଇଥିବା ଧାନ ସବୁ ଗଜା ହେଇଗଲା। ଯେଉଁ ଧାନ ମା ତଳେ ପଡ଼ିକି ରହିଥିଲା, ସେ ଧାନ ସବୁ ପାଣିରେ ବୁଡ଼ି ନଷ୍ଟ ହେଇଗଲା ମା। ସୁଦାମ, ମୁଁ ଭାବିନଥିଲି ବର୍ଷାରେ ଏମିତି ସବୁ ଧାନ ନଷ୍ଟ ହେଇଯିବ ବୋଲି। ହଁ ମା, ଏ ବର୍ଷ ଧାନ ଫସଲକୁ ଦେଖି ବହୁତ ସପନ ଦେଖିଥିଲି। ଭାବିଥିଲି ଧାନ ସବୁ ଅମଳ କରି ଘରକୁ ନେଇଗଲେ ମୋ ପରିବାରର ବର୍ଷକ ଯାକାର ଆଧାର ହୋଇଯିବ। ହେଲେ ଅଦିନିଆ ବର୍ଷା କୁଆଡ଼େ ଥିଲା, ସବୁ ଉଜାଡ଼ି ଦେଲା। ହଉ ଛାଡ଼େ ସେ କଥା। ମନ ଦୁଃଖ କରିକି ଆଉ କିଛି ଲାଭ ନାହିଁ। ତୋର ଏକୁଟିଆ କ୍ଷତି ହେଇନି ରେ, ସବୁ ଚାଷୀମାନଙ୍କର ଏମିତି କ୍ଷତି ହେଇଛି। ଆରେ ମୁଁ କ'ଣ କହୁଥିଲି କି, ତୁ ଆମ ଜମି 3 ବର୍ଷ ହେଲା ଲିଜ୍ ନେଲୁଣି। ଗଲା ବର୍ଷର ଟଙ୍କା ଦେଇନଥିଲୁ, ଏଇ ବର୍ଷ ଟଙ୍କା ମିଶେଇକି ସବୁ ଦେଇଦେ। ମା, ଗଲା ବର୍ଷର ସବୁ ଟଙ୍କା ଦେଇଦେବି। ହେଲେ ଏ ବର୍ଷ ସବୁ ଧାନ ଫସଲ ନଷ୍ଟ ହୋଇଗଲା। ଏ ଓଦା ଗଜା ଧାନକୁ କୋଉ ମହାଜନ ନେବ ଯେ ମୁଁ ବିକ୍ରି କରିକି ଆପଣଙ୍କୁ ଟଙ୍କା ଦେବି? ସୁଦାମ, ତୁ ଭଲ କଥା କହୁଛୁ। ଆଉ ତୋ ଧାନ ଓଦା ହଉ କି ଗଜା ହଉ, ସେଥିରୁ ମୋତେ କ'ଣ ମିଳିବ? ତୁ ମୋ ଠାରୁ ଜମି ଲିଜ୍ ନେଇଛୁ ମାନେ ତୁ ମୋତେ ଟଙ୍କା ଦେବାକୁ ବାଧ୍ୟ। ମା, ମୁଁ ଚାଷ କାମ କରୁଛି ସତ, ଧାନ ଗଛ ତଳିମରା ଠାରୁ ଆରମ୍ଭ କରି ପିଡ଼ିଆ ଖତ, ଧାନ କଟା ପର୍ଯ୍ୟନ୍ତ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଥିଲି ମା, ସେତିକି ଟଙ୍କା ମୁଁ ଆଉ ପାଇବିନି। ଯଦି ଆପଣଙ୍କ ଠାରୁ ମା ଲିଜ୍ ନେଇଥିବା ଜମିର ଟଙ୍କା ମୁଁ ଦେବି, ସରକାରଙ୍କ ଠାରୁ ଯେଉଁ ଧାନ କ୍ଷୟକ୍ଷତି ପାଇଁ ଟଙ୍କାଟା ଆସିବ, ସେ ଟଙ୍କା ସବୁ ମା ଆପଣ ରଖିବେ ନା ମୋତେ ଦେବେ? ଆରେ ସୁଦାମ, ମୁଁ ଭାବୁଛି ତୋ ମୁଣ୍ଡ କିଛି କାମ କରୁନି। ଆରେ ସବୁଯାକ ଜମି ତ ମୋ ନାଁରେ ଅଛି, ମୋ ପାଖକୁ ଟଙ୍କାଟା ଆସିବ, ମୁଁ ତୋତେ କାହିଁକି ଦେବି? ମା, ମୁଁ ଆପଣଙ୍କ ଜମି ଲିଜ୍ ନେଇ ଚାଷ କରୁଛି ବୋଲି କ୍ଷୟକ୍ଷତି ହେଲେ ସରକାରଙ୍କର ଲୋକ ଆସି ଆପଣଙ୍କର ଜମିକୁ ଦେଖି ଆପଣଙ୍କୁ ଟଙ୍କା ଦେଉଛନ୍ତି। ଯଦି ଆପଣଙ୍କ ଜମି ପଡ଼ିଆ ପଡ଼ିଥାନ୍ତା, ତାହେଲେ ଆପଣ ସରକାରଙ୍କ ଠାରୁ ଧାନ ପାଇଁ କ୍ଷୟକ୍ଷତି ଟଙ୍କା ପାଇନଥାନ୍ତେ। ସୁଦାମ ଶୁଣେ, ଜମି ମୋର, ଫସଲ କ୍ଷତି ହେଲେ ତୁ ସହିବୁ। ଲାଭ ହେଲେ ବି ମୁଁ ପାଇବି, କ୍ଷତି ହେଲେ ବି ମୁଁ ପାଇବି। ଆପଣମାନେ କୁହନ୍ତୁ, ସରକାର ଦେଉଥିବା ଫସଲ ପାଇଁ କ୍ଷୟକ୍ଷତି ଟଙ୍କା କିଏ ସେ ପାଇବ? ମାଲିକ ପାଇବ ନା ଚାଷୀ ପାଇବ?